जय जगन्नाथ आपण पुनः स्वागत करछि चिंटूज लाइफस्टाइल एक न्यू एक ब्लॉग आज ब्लॉगटी स्टार्ट हो बिलरू रुआ रुई हो आसती चलो ब्लॉगटी स्टार्ट करवा। सेपटे आम रुआ रुई चलती देखिए मेघ केते दूर से आसाई साइड देखो प्रबल वर्षा है ठीक एपटे पानी देखा ना देखी पारे तलादार पूरा पाटी पूरा नष्ट नहीं ये बिल देखिए आप पानी पानी किसी नहीं बिलर चली चली पड़े आप देखते ये बिलटा जहाँ दीटा पानी अच्छी सेपटे किए आप तला पकई तार चढ़ई सब साइड देखो जो से वर्षा पकड़ लगे सेपट साइड सब वर्षा लगे आप देखते एपटे वर्षा पूरा पवन दे पूरा
ଆସି ରଖିଦେବା ବର୍ଷରେ ଓଦା ହେଇଗଲା। ଦେଖିବା ସେ ଯୋଉ ସେ ବର୍ଷା ପକେଇଲା ଗଛ ମୂଳରେ ଆସି ବସିଯାଇଛି। ଦେଖିପାରୁଛ ପୁରା କଣ୍ଟିନ୍ୟୁ ବର୍ଷା ହେଲା, ପୁରା ଓଦା ହେଇଗଲି। ପୁରା ଏଇପଟେ ଜଷ୍ଟ ଚାଲି ଚାଲି ଯାଉଥିଲି ବିଲରେ, ସବୁ ସେ ପାଣି ଭର୍ତ୍ତି ହେଲା। ସେପଟେ ଆମର ରୁଆ ବି ସରି ଆସିଲାଣି। ଆପଣମାନେ ବର୍ତ୍ତମାନର ପାଗ ଦେଖିପାରୁଥିବେ, ପୁରା ଦେଖିପାରୁଥିବେ ଲକ୍ଷ୍ମୀ ବସ୍ ଗଭର୍ଣ୍ଣମେଣ୍ଟ ଯେଉଁ ଖୋଲିଥିବା ଲକ୍ଷ୍ମୀ ବସ୍ ଯେତେ ପ୍ରଳୟ ହେଇଯାଉ ଚାଲିବ ତ ଚାଲିବ। ରୁଆ ରୁଇ କାମ ସରିଗଲା, ବର୍ଷା ପକେଇଲାଣି, ଘରକୁ ଯିବା ଆଉ। ଦେଖନ୍ତୁ ମୁଁ ବିଲକୁ ଆଇଥିଲି ପୁରା ସ୍ଲିପର ଧରିକି ଆଇଛି, ପୁରା ବର୍ଷା ପକେଇଲାଣି। ଫ୍ରେଣ୍ଡସ୍ ଫାଇନାଲି ଆମେ ଆସି ରୋଡ଼ ଉପରେ ପହଞ୍ଚିବା, ଆଉ କିଛି ସମୟ ରହିଲା। ଫାଇନାଲି ସେ ରୋଡ଼ ଉପରେ ପହଞ୍ଚିଗଲି, ଦେଖିପାରୁଥିବେ। ସେପଟେ ସବୁ ହଳ ଚାଲିଛି। ଆକ୍ଚୁଆଲି ଏପଟେ ସବୁ ରୁଆ ରୁଇ ସରିଗଲାଣି, କିନ୍ତୁ ସେପଟେ କିଛି ଆରମ୍ଭ ହେଇନାହିଁ, ଜଷ୍ଟ ଚାଲିଛି କାମ। ଆକ୍ଚୁଆଲି ଏପଟର ଆଗେ ରୁଆଯାଇଥିଲା ନା, କାରଣ ଏପଟେ ଆମର ବର୍ଷା କିଛି ନଥିଲା। ଏପଟେ ଫାଷ୍ଟ ଯଦି କେନାଲ ପାଣି ଆସିଲା, ଏପଟେ ରୁଆ ସରିଯାଇଥିଲା, ତାପରେ ସେପଟେ କେନାଲ ପାଣି ଯୋଉ ଗଲା ରୁଇ ଚାଲିଛି ଏବେ ଆଉ। ପଶିଗଲି ଆମ ଗାଁ ଭିତରେ, ଏଇଟା ହେଉଛି ଗାଁର ଆମର ଲାଷ୍ଟ ପଏଣ୍ଟ। ଏଇଟା ହେଉଛି ଆମର କେନାଲଟା, ଏଠି ଅଛି ଷ୍ଟ୍ର କରି ସବୁ ପାଣି ରଖା ହେଇଯାଇଛି। ରଖା ହେଇକି ଏପଟେ ଜଷ୍ଟ ଗୋଟେ ପାଇପ୍ ଯାଇଛି, ସେପଟେ ସବୁ ପାଣି ଯାଉଛି।